ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଘରକୁ ପଳେଇ ଆସିଥିଲୁ 12 ପାଖାପାଖି ପ୍ରାୟ ତ ପହଞ୍ଚିଲୁ ଘରେ। ତାପରେ ଟାୟାର୍ଡ଼ ହେଇଯାଇଥିଲୁ, ମୁଁ ଭିଡ଼ିଓ ବି ସୁଟ୍ କଲିନି, ମୋ କ୍ୟାମେରା ବି ଚାର୍ଜ ନଥିଲା, ଚାର୍ଜରେ ବସେଇଲି। ତ ଏବେ ମୁଁ ଭିଡ଼ିଓ ସୁଟ୍ କରୁଛି, ସନ୍ଧ୍ୟା ହେଇଛି, ସନ୍ଧ୍ୟା ମାନେ 4:30 4:30 ହେଇଛି। ସୋ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ। ମୁଁ କହୁଥିଲେ ମାନେ ମୋର ମକା ବହୁତ ହି ପସନ୍ଦ, ତ ନିଆଁରେ ପୋଡ଼ିକି ମକା ଖାଇବା ମିଳେନି, ମାନେ ମିଳେ କିନ୍ତୁ ସେଗୁଡ଼ା ସେ ଟେଷ୍ଟ ଆସେନି ମୋତେ। କାହାକୁ ଆସିଥିବ ମୁଁ ଜାଣିନି, ବଟ୍ ମୋତେ ସେ ଟେଷ୍ଟ ଆସେନି। ତ ଆଜି ମୁଁ ନିଆଁରେ ମକା ପୋଡ଼େଇବୁ ଆମେ, ତାପରେ ଆଉ କ'ଣ କରିବା ଗାଁରେ ଚାଲନ୍ତୁ। ମୁଁ ଏବେ ଆସିକି ଖାଇସାରିକି ପୁରା ଶୋଇ ପଡ଼ିଥିଲୁ, ଶୋଇ ପଡ଼ିକି ଏବେ ଉଠେଇକି ଫ୍ରେଶ୍ ଫ୍ରେଶ୍ ହେଇକି କରିବା କାମ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ମକା ଆଉ ଟିକେ ସନ୍ଧ୍ୟା ହେଲେ ଆମେ ପୋଡ଼େଇବୁ। ତ ଆମେ ଏଇଠି ମାନେ ମୋ ଶାଶୁ ଏଇଠି ଛତୁ ଗୁଡ଼ାକୁ କ୍ଲିନ୍ କରୁଛନ୍ତି, ମୁଁ ଏଇଠି ଗୋଟେ ଛତୁ ତରକାରୀ ରୋଷେଇ କରିବି ଚୁଲିରେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି କଡ଼େଇ ବସେଇ ଦେଇଛି, କଡ଼େଇ ଗରମ ହୋଇଗଲା ବେଳେ ମୁଁ ତେଲ ଦେଇଦେଇଛି, ସୋରିଷ ତେଲ। ସେଥିରେ ତେଲ ପୁରା ଗରମ ହୋଇଗଲା ବେଳେ ମୁଁ ସେଥିରେ ପିଆଜ ପକେଇ ଦେଇଛି। ଦେଖନ୍ତୁ ଏଠି ହାଲକା ହାଲକା ବ୍ରାଉନ୍ ହୋଇ ଆସିଲାଣି, ଆମେ ଆଉ ଟିକେ ବ୍ରାଉନ୍ କରିବା। ଯେତେବେଳେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହୋଇଯିବ ସେତେବେଳେ ମସଲାଟା ପକେଇବା। ଆପଣମାନେ ତ ନିହାତି ତା'ର ପ୍ରୋସେସ୍ ଜାଣିଥିବେ। ତ ଏଇଟା ପୁରା ଛତୁଟା ପୁରା କ୍ଲିନ୍ ହୋଇଯାଇଛି, ଦେଖନ୍ତୁ। ମୁଁ ଏ ଛତୁର ନାଁ ଜାଣିନି, ପ୍ରାୟ ଏଇଟା ଲୋକାଲ୍ ଛତୁ, ମାନେ ଲୋକାଲ୍ ଏରିଆରେ ସବୁ ଛତୁ ଗୁଡ଼ା ମିଳେ। ସେଇଠି ଦେଖନ୍ତୁ ଫ୍ରେଣ୍ଡ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି ପିଆଜଟା। ମୁଁ ଏବେ ସେଥିରେ ମସଲା ପକେଇଦେବି। ମସଲା ପକେଇ ସାରିଲା ପରେ ଏବେ ମୁଁ ସେଥିରେ ହଳଦୀ ପକେଇବି ଆଉ ଲୁଣ ପକେଇବି। ଏହାପରେ ଆମେ ତାକୁ ଚଲେଇକି କିଛି ସମୟ ଘୋଡ଼େଇ ଦେବା, ଯେମିତି ମସଲାରୁ ତେଲ ଅଲଗା ହୋଇଯିବ ସେ ପର୍ଯ୍ୟନ୍ତ। ସୋ ଏଇଠି ଦେଖନ୍ତୁ କିଛି ସମୟ ପରେ ଆମେ ଘୋଡ଼ଣୀ ଖୋଲିକି ଦେଖିବା କ'ଣ ହେଇଛି। ହାଲକା ଏଇଠି ଦେଖନ୍ତୁ ମସଲାଟା ହେଇଆସିଛି, ଆଉ ଟିକେ ଆମେ ତାକୁ ଭାଜି ନେବା। ଭାଜି ନେଇ ସାରିଲେ ଆମେ ଛତୁଟା ପକେଇବା। ସୋ ଏଇଠି ଦେଖନ୍ତୁ କମ୍ପ୍ଲିଟ୍ ହେଇଯାଇଛି ମସଲାଟା, ଏବେ ଆମେ ଛତୁକୁ ପକେଇବା। ଏଠି ଛତୁକୁ ପକେଇ ନେଉଛି, ଛତୁକୁ ପକେଇ ସାରିଲେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା, ଗୋଳେଇକି ତାକୁ ଘୋଡ଼େଇ ଦେବା। କିଛି ସମୟ ପରେ ଦେଖନ୍ତୁ ଆମେ ଘୋଡ଼ଣୀ ଖୋଲିକି ତାକୁ ଚଲେଇ ନେବା। ଛତୁରୁ ବହୁତ ସାରା ପାଣି ବାହାରେ, ତ ଏଠି ପାଣିଟା ବାହାରି ଯାଇଛି, ତାକୁ ଆମେ ଚଲେଇ ନେବା, ନହେଲେ ଏଇ ଛତୁଟା ତଳେ ପୁରା ଲାଗିଯାଏ। ସେଥିପାଇଁ ମୁଁ ଏଠି ଛତୁଟାକୁ ଚଲେଇ ନେଉଛି, ଛତୁଟା ସିଝିଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ ଛତୁଟା ଏଠି କିଛି ସମୟ ଚଲେଇ ସାରିଲା ପରେ ମୁଁ ତାକୁ ପୁଣି ଥରେ ଘୋଡ଼ାଇ ନେଉଛି ଛତୁଟା ସିଝିବା ପାଇଁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ 3-4 ଥର ଘୋଡ଼ାଇ ସାରିଲା ପରେ ଛତୁଟା ମୋର କମ୍ପ୍ଲିଟ୍ ହୋଇଯାଇଛି। ଏଇଠି ଏବେ ତାକୁ ମୁଁ ଓହ୍ଲେଇ ନେବି। ତ ଆପଣମାନଙ୍କୁ କେମିତି ଲାଗିଲା ଛତୁ ରେସିପି ନିହାତି ଜଣାଇବେ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଆମ ବାଡ଼ିରେ ଗୋଟେ ପିଜୁଳି ଗଛ ହୋଇଛି, ମାନେ ଛୋଟ ଥିଲେ ଏଇଟା ଫାଷ୍ଟ ଫଳ ହୋଇଛି। ସୋ ମା କହିଲେ ପିଜୁଳିଟା ଟେଷ୍ଟି ଅଛି, ମିଠା ଅଛି, ଯାହା ଖାଇବୁ। ତ ସେଥିପାଇଁ ମୁଁ ଆସିଛି ଏଠି ପିଜୁଳି ନେବା ପାଇଁ। ଆଉ ମୁଁ ଖାଇଲେ ଆକ୍ଚୁଆଲି ବହୁତ ହି ଟେଷ୍ଟି ଥିଲା, ବହୁତ ହି ମିଠା ଥିଲା। ଗାଁରେ ରହିବାରେ ଏଇଟା ହେଲା ଗୋଟେ ଫାଇଦା, ମାନେ ସବୁ ସିଜନାଲ୍ ଫୁଡ଼୍ ମିଳେ ଆମମାନଙ୍କୁ ଖାଇବା ପାଇଁ। ମିଠା ନେଉଛି, ମିଠା ନେଉଛି, ଟେଷ୍ଟ ଅଛି। ସୋ ଫ୍ରେଣ୍ଡସ୍, ମୋ ଶାଶୁ ମାନେ ବହୁତ ହି ଭଲ, ମାନେ କେବେ ବି ମୋତେ ଫିଲ୍ ହେବା ପାଇଁ ଦେଇନାହାନ୍ତି ଯେ ମୁଁ ସେ ଘରର ବୋହୂ ବୋଲି। ସବୁବେଳେ ମାନେ ମୋତେ ଝିଅ ଭଳିଆ କରନ୍ତି, ଆଉ ସବୁବେଳେ ସେ ଚାହାନ୍ତି ମୁଁ ଟିକେ ସଜବାଜ ହେଇକି ରୁହେ, ବଟ୍ ମୁଁ ଏତେ ସଜବାଜ ହୁଏନି। ସେଥିପାଇଁ ସେ ସବୁବେଳେ ମୋ କେତେବେଳେ ମୋ ମୁଣ୍ଡରେ ଫୁଲ, କେତେବେଳେ କହିବେ ମୁଁ ଆଉ ତ ମୁଣ୍ଡରେ ତେଲ ଦେଇଦେବି। ଏଇଆ ଆମର ସମ୍ପର୍କ ମୋ ଶାଶୁ ଆଉ ମୋ ଭିତରେ। ସୋ ଫ୍ରେଣ୍ଡସ୍, କିଛି ରୋଷେଇ ମାନେ କ'ଣ ଛତୁଟା ରୋଷେଇ କରିସାରିଲି, ତାପରେ କିଛି ସମୟ ରେଷ୍ଟ ନେଇକି ଏବେ ଟିକେ ସନ୍ଧ୍ୟା ସନ୍ଧ୍ୟା ହେଲା, ଖାଇବା ପାଇଁ ମକାଟେ ବି ମଜା ଲାଗିବ। ସେଥିପାଇଁ ମୁଁ ଏଠି ମକା ପୋଡ଼ିବା ପାଇଁ ବସିଯାଇଛି।
ମୁଁ ମକା ସତ କହିବା ପାଇଁ ଗଲେ କେବେ ପୋଡ଼େଇନି, କ'ଣ ପାଇଁ ନା ଏଇ ନିଆଁରେ ପୋଡ଼େଇନି, ମୁଁ ହିଟର୍ରେ ପୋଡ଼େଇଛି ବହୁତ ଟାଇମ୍। ଆଉ ନିଆଁରେ ପୋଡ଼େଇଲେ ମୋ ମୁଣ୍ଡ ବହୁତ ଜୋରରେ ପେନ୍ ହୁଏ, ବଟ୍ ଆଜି ଟ୍ରାଏ କରୁଛି। କ'ଣ ପାଇଁ ନା ମୋ ଶାଶୁ ତ ସେ ପାରନ୍ତିନି ତଳେ ବସି, ତା'ପରେ ଆଉ କିଏ ପୋଡ଼େଇ ଦେବ, ସେଥିପାଇଁ ମୁଁ ନିଜେ ପୋଡ଼େଇବା ପାଇଁ ପଡ଼ୁଛି। ବିକେ ବି ନାହାନ୍ତି, ବିକେ କହୁଥିଲେ ମୁଁ ହେଲ୍ପ କରିବି, ବଟ୍ ସେ ନାହାନ୍ତି, ତ ଏଇଠି ମୁଁ ନିଜେ ଟ୍ରାଏ କରୁଛି। ଆପଣ ଲୋକମାନଙ୍କୁ ପୁରା ସେଲ୍ୟୁଟ୍ କରୁଛି, ମୁଁ କେମିତି ନିଆଁରେ ସବୁ କରିଥିଲି, ମାନେ ମୋର ତ ମୁଣ୍ଡ ଏତେ ଜୋରରେ ପେନ୍ ହେଉଛି ଏତିକି ମକା ପୋଡ଼େଇଲା ବେଳକୁ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ମୋର କମ୍ପ୍ଲିଟ୍ କରିନେଇଛି ଆମର ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମକା। ତ ଏଇଠି ମୁଁ ଟିକିଏ ଲେମ୍ବୁ ମାରୁଛି, ଲୁଣ ଆଉ କଞ୍ଚା ଲଙ୍କା ମାରିଦେଉଛି, ତ ଖାଇବା ପାଇଁ ଟେଷ୍ଟି ଲାଗିବ। ସୋ ଫ୍ରେଣ୍ଡସ୍, ମୁଁ ମକା ପୋଡ଼ିଲି, ଆପଣମାନଙ୍କୁ କେମିତି ଲାଗିଲା? ବହୁତ ହି ହାର୍ଡ଼ ଫ୍ରେଣ୍ଡସ୍, ମାନେ ଫୁଙ୍କି ଫୁଙ୍କି ମକା ପୋଡ଼ିଲା ବେଳକୁ ମୁଣ୍ଡ ପୁରା ଜୋରରେ ବୁଲଉଥିଲା, ପେନ୍ ହେଉଥିଲା ଜୋରରେ। ମାନେ ଆଗ ଲୋକମାନେ କେମିତି କରୁଥିଲେ ଯେ କୁହନ୍ତୁନି ନିଆଁରେ, କିନ୍ତୁ ତା ନିଆଁରେ କରିବ କଷ୍ଟ ଯେତିକି, ତା ଟେଷ୍ଟ ବି ସେତିକି ଥିଲା, ବହୁତ ହି ଟେଷ୍ଟି ଥିଲା ଫ୍ରେଣ୍ଡସ୍। ମୁଁ କହିବା ପାଇଁ କହୁନି, ମକାଟା ବି ଟେଷ୍ଟ ଥିଲା, ତା'ପରେ ମକାଟାକୁ ପୋଡ଼େଇ ଦେଲା ବେଳକୁ ପୁରା ଚାର ଚାନ୍ଦ ଲାଗିଯାଉଥିଲା। ମୁଁ ଟ୍ରାଏ କରିଛି, ଆପଣମାନେ ବି ସେଇ ଗାଁର ଦେଖିକି ଟିକିଏ ଫିଲ୍ କରିପାରନ୍ତୁ, ଗାଁର ମଜା ନିଅନ୍ତୁ। ତ ମୁଁ ଏଇଟା ଟ୍ରାଏ କରିଥିଲି, ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ସେୟାର୍ କମେଣ୍ଟ ନିହାତି କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି ଫ୍ରେଣ୍ଡସ୍, ତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟାକୁ ତାକୁ ବି ଦବାଇ ଦେବେ। ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼୍ କରିବି ତା'ର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, କାଲି ପୁଣି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବି। ରହୁଛି, ବାଏ, ଲଭ୍ ୟୁ।